ନମସ୍କାର, ମଧୁମୟ କଳା ସଂଗଠନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ତରଫରୁ କଟକ ଶହୀଦ ଭବନଠାରେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ନ୍ୟାୟମୂର୍ତ୍ତି SS ନାଇଡ଼ୁ, ପୂର୍ବତନ ବିଚାରପତି ହାଇକୋର୍ଟ ଅଶୋକ କୁମାର ମିଶ୍ର, ସାମାଜିକ ସୁରକ୍ଷା ଅଧିକାରୀ ଡକ୍ଟର ସଚି ରାୟ, ପୂର୍ବତନ ସମ୍ପାଦକ ସମାଜ କଳାଭୂଷଣ ପ୍ରଶାନ୍ତ କୁମାର କର ଏବଂ ପୂର୍ବତନ ସାଂସଦ ତଥା ସାହିତ୍ୟିକ ଡକ୍ଟର ପ୍ରସନ୍ନ କୁମାର ପାର୍ଶାଣୀ ପ୍ରମୁଖ ଯୋଗଦେଇ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ କବି, କଳାକାର, ସମାଜସେବୀ, ସ୍ୱେଚ୍ଛାସେବୀ, କ୍ରୀଡ଼ାବିତ୍ମାନଙ୍କୁ ପୁଷ୍ପଗୁଚ୍ଛ, ଫଳକ, ମାନପତ୍ର ଏବଂ 1,00,000 ଟଙ୍କାର ବୀମା ସହଯୋଗ ରାଶି ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ 4 ଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପାଇକମାଲ ବ୍ଲକ ଅନ୍ତର୍ଗତ ସରାଇକେଲା ଗ୍ରାମର ଶ୍ରୀ ଗୌରାଙ୍ଗ ଚରଣ ବେହେରା ହାରମୋନିୟମ ବାଦକ ଭାବେ ସମ୍ବର୍ଦ୍ଧିତ ହୋଇଥିବା ବେଳେ ଝାରବନ୍ଦ ବ୍ଲକ ଜାମପାଲି ଗ୍ରାମର ମୋତିଲାଲ ବାଗଙ୍କୁ ଲୋକଗୀତ କଳାକାର ଭାବେ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଝାରବନ୍ଦ ବ୍ଲକ କୁରୁମା ଗ୍ରାମର ବ୍ରଜମୋହନ ପ୍ରଧାନଙ୍କୁ ନାଟ୍ୟକାର ଏବଂ ବରଗଡ଼ର ଜଣାଶୁଣା ଆଇନଜୀବୀ ଆଶୁତୋଷ ରଥଙ୍କୁ କଳାକାର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।